ବାଘୁଆବଲ ଗ୍ରାମରେ ଟିଙ୍ଗୁ ନାମକ ଗୋଟିଏ ପିଲା ଥିଲା। ସେ ସବୁଦିନ ଜଙ୍ଗଲକୁ ଛେଳି ଚରାଇବାକୁ ନିଏ। ଦିନକର କଥା, ବାଘୁଆବଲ ଗ୍ରାମରେ ସମସ୍ତଙ୍କ ଘରେ ମଣ୍ଡା ପିଠା କରୁଥିଲେ। ଏହା ଦେଖି ଟିଙ୍ଗୁର ମଧ୍ୟ ମଣ୍ଡା ପିଠା ଖାଇବାକୁ ଇଚ୍ଛା ହେଲା। ସେ ତା ମା'କୁ ଯାଇ କହିଲା, ମା, ଆଜି ଆମ ଗାଁ ସାରା ମଣ୍ଡା ପିଠା କରୁଛନ୍ତି, ଆମର ମଣ୍ଡା ପିଠା ବନେଇଲେ ହୁଅନ୍ତାନି? ସେଠୁ ତା ମା କହିଲା, ହଉ ଠିକ୍ ଅଛି, ବନେଇବା। ଏହା କହି ତା ମା ପିଠା ବନେଇଲା। ସନ୍ଧ୍ୟାବେଳେ ମା ପୁଅ ପିଠା ଖାଇ ଆରାମରେ ଶୋଇଲେ। ସକାଳ ହେଲା, ଟିଙ୍ଗୁ ବାହାରିଲା ଛେଳି ଚରାଇବାକୁ। ଗଲାବେଳେ ମା ତାକୁ ମଣ୍ଡା ପିଠା କେତୋଟି ଦେଇ କହିଲା, ନେ ପୁଅ, ଭୋକ ହେଲେ ଖାଇବୁ। ମଣ୍ଡା ପିଠା ଧରି ଟିଙ୍ଗୁ ଜଙ୍ଗଲକୁ ବାହାରିଲା। ଛେଳିମାନଙ୍କୁ ଜଙ୍ଗଲରେ ଛାଡ଼ି ଦେଇ ଟିଙ୍ଗୁ ଗୋଟେ ଗଛ ମୂଳରେ ବସି ମଣ୍ଡା ପିଠା ଖାଇଲା। କିନ୍ତୁ ଗୋଟିଏ ମଣ୍ଡା ପିଠା ବଳିଲା। ଟିଙ୍ଗୁ ଖାଇପାରିଲା ନାହିଁ। ସେଠୁ ସେ ମଣ୍ଡା ପିଠାଟିକୁ ଗାତ କରି ପୋତି ଦେଇ କହିଲା, ଏ ମଣ୍ଡା କାଲି ଆସିଲା ବେଳକୁ ଯେମିତି ଗଜା ହୋଇଥିବୁ, ନହେଲେ ମାମୁଁ ଘର ଟାଙ୍ଗିଆରେ ତତେ ହାଣିଦେବି। ଏହା କହି ସେ ଛେଳି ଚରାଇ ସନ୍ଧ୍ୟା ବେଳକୁ ଘରକୁ ଫେରିଲା ଓ ଖାଇ ପିଇ ଆରାମରେ ଶୋଇଲା। ତା ପରଦିନ ସକାଳ ହେଲା, ଟିଙ୍ଗୁ ପୁଣି ବାହାରିଲା ଜଙ୍ଗଲକୁ ଛେଳି ଚରାଇବାକୁ। ଜଙ୍ଗଲରେ ଛେଳି ଛାଡ଼ି ଦେଇ ମଣ୍ଡା ପୋତିଥିବା ସ୍ଥାନକୁ ଗଲା। ଦେଖିଲା ସତକୁ ସତ ଗଜା ହୋଇଛି। ସେ ପାଣି ଟିକେ ଢାଳି କହିଲା, ଏ ମଣ୍ଡା କାଲି ଆସିଲା ବେଳକୁ ଯେମିତି ଆଉ ଟିକେ ଗଜା ହୋଇଥିବୁ, ନହେଲେ ମାମୁଁ ଘର ଟାଙ୍ଗିଆରେ ତତେ ହାଣିଦେବି। ଏହା କହି ସନ୍ଧ୍ୟାବେଳେ ଛେଳି ଧରି ଘରକୁ ଫେରିଲା। ବନ୍ଧୁଗଣ, ଆଗକୁ କ'ଣ ହେଲା ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। କାହାଣୀ ଯଦି ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।